ବାଲେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହେଲେ ପ୍ରତାପ ଷଡ଼ଙ୍ଗୀ, ମୋଦି ସରକାରରେ ମନ୍ତ୍ରୀ ହେଲେ। ମନ୍ତ୍ରୀ ହେବା ପରେ କିଛି ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ଗଣମାଧ୍ୟମ ତାଙ୍କର ଅପରାଧିକ ପୃଷ୍ଠଭୂମି ବାବଦରେ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରତାପଙ୍କ ସମର୍ଥକ। ବହୁତ ଲୋକମାନଙ୍କର ଗୋଟେ ଗୁଣ ହେଉଛି, ସେମାନଙ୍କର ସମସ୍ୟା ହେଉଛି ସେ କାହାର ଦେଖି ସହିପାରନ୍ତିନି। ତେଣୁକରି ପ୍ରତାପ ନନା ଯେଉଁ ପଲ୍ଲୀରୁ ଦିଲ୍ଲୀକୁ ଗଲେ, ଏ ପଲ୍ଲୀରୁ ଦିଲ୍ଲୀକୁ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ପଲ୍ଲୀରୁ ଦିଲ୍ଲୀକୁ ଯିବା ପଛରେ ତାଙ୍କର ଅନେକ କାରଣ ଅଛି। ତାଙ୍କର ତ୍ୟାଗ ତପସ୍ୟା ବଳରେ ସେ ସେଠିକି ଯାଇଛନ୍ତି। ଯେଉଁ ଲୋକମାନେ ଆମକୁ ସହିପାରୁନାହାନ୍ତି, ପର୍ଟିକୁଲାରଲି କହିବାକୁ ଗଲେ ଯେଉଁମାନେ ମାନେ ଅଲଗା ଦଳର ପ୍ରାୟୋଜିତ ହୋଇପାରନ୍ତି, ଯେଉଁମାନେ ତାଙ୍କୁ ଦେଖି ସହିପାରୁନାହାନ୍ତି, ସେମାନଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର। ଇଲେକ୍ସନ୍ ପ୍ରଚାର ବେଳେ କାହିଁକି ଏସବୁ ଜିନିଷ ତ କାହିଁକି ଆସିନଥିଲା? ମନ୍ତ୍ରୀ ହେବା ପରେ କାହିଁକି ଏ ଜିନିଷ ଆସୁଛି? ଯଦି ଆସିଥାନ୍ତା ତାହେଲେ ବିଗତ 15 ବର୍ଷ ଯେବେଠୁ ସେ ରାଜନୀତି କରୁଛନ୍ତି, ସେ ତାହେଲେ ସେଇଟାକୁ ଯେ ଯେଉଁଦିନଠୁ ଆପଣମାନେ ଏଇ ଯେଉଁ ଅପପ୍ରଚାର ହେଇଛି ସେବେଠୁ ହେଇ ଚାଲିଥାନ୍ତା। କିନ୍ତୁ ହଠାତ୍ ମନ୍ତ୍ରୀ ହେଲା ପରେ କାହିଁକି ଏ କଥାଟା ଉଠୁଛି? ଏଟା କିଏ ଶତ୍ରୁ ହେଇ ତାଙ୍କର ବିରୋଧୀ ଗୋଷ୍ଠୀ କିଏ ହେଇଥାଇପାରନ୍ତି କି ମନ୍ତ୍ରୀ ହେବା ପାଇଁ ତାଙ୍କୁ କେହି ଯଦି ନ ଚାହୁଁଥିବେ ସେଥିପାଇଁ ବି ହେଇଥାଇପାରେ। ଯେଉଁମାନେ ପଇସା ବହୁତ ଯେଉଁମାନଙ୍କ ପାଖରେ ଅଛି ସେମାନେ ଗୋଟେ କିଛି ଚକ୍ରାନ୍ତ କରିପାରିଥିବେ, ତାଙ୍କ ଦଳର ବି କିଛି ଲୋକ ବି କରିପାରୁଥାନ୍ତି। ତାଙ୍କର ଗୋଟେ ମନ୍ତ୍ରୀ ହେବା ପାଇଁ ଯେଉଁମାନେ କି ହେଇପାରୁନାହାନ୍ତି କରିଥାଇପାରନ୍ତି ଅପପ୍ରଚାର। ଜଣେ ସରଳ ନିଷ୍କପଟ ମଣିଷ ଯେତେବେଳେ ଉପରକୁ ଉଠୁଛି ସେତେବେଳେ ତାକୁ ନିଶ୍ଚୟ ପଛରୁ ଟାଣିବାର କିଛି ଲୋକଙ୍କର ପ୍ରୟାସ ଥିବ, ବା ତାଙ୍କର କିଛି ବିରୋଧୀଙ୍କର ଚକ୍ରାନ୍ତ ହେଇପାରେ, ବା ତାକୁ ଘୃଣା କରୁଥିବା କିଛି ଲୋକଙ୍କର ଚକ୍ରାନ୍ତ ହେଇପାରେ, ବା କମ୍ପିଟିସନରେ ଥିବା କିଛି ଲୋକଙ୍କର ଚକ୍ରାନ୍ତ ହେଇପାରେ। ଯଦି ଗ୍ରାମଷ୍ଟେନ୍ କେସ୍ରେ ବା ଇତ୍ୟାଦି କେସ୍ରେ ଯେଉଁ BBC ନ୍ୟାସନାଲ୍ ହେରାଲ୍ଡ ବା ୱେୟାର୍ସରେ ଆସିଛି, ଏଗୁଡ଼ାକ କେବଳ ତାଙ୍କୁ ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ। ଯେଉଁମାନେ ତାଙ୍କୁ ସହ୍ୟ କରିପାରୁନାହାନ୍ତି ନିହାତି ତାଙ୍କ ବିରୋଧୀ। ଏବେ ଆସନ୍ତୁ ନଜର ପକାଇବା କିଭଳି ଭାବେ ଜାତୀୟ ସ୍ତରର ଗଣମାଧ୍ୟମମାନେ ପ୍ରତାପ ଷଡ଼ଙ୍ଗୀଙ୍କ ମନ୍ତ୍ରୀ ହେବା ପୂର୍ବରୁ ପଛରେ ପଡ଼ିଯାଇଥିଲେ। କରୋଡୋ ଖର୍ଚ୍ଚ କର ଅରବୋ କମାନେ କା ଜରିଆ ବନ ଚୁକି ରାଜନୀତି ମେ ପ୍ରତାପ ସାରଙ୍ଗୀ କଇ ବର୍ଷୋ ସେ ସାଦଗୀ କେ ହସ୍ତାକ୍ଷର ବନେ ହୁଏ ହୈ। ପ୍ରତାପଙ୍କ ସରଳ ନିରାଡମ୍ବର ଜୀବନଶୈଳୀକୁ ନେଇ ପ୍ରସାରଣ କରିଥିଲେ ଗୋଟିଏ ପରେ ଗୋଟିଏ ଖବର। କିଏ ତାଙ୍କୁ ଯୋଗୀଙ୍କ ସହ ତୁଳନା କରିଥିଲା ତ ଆଉ କିଏ ମୋଦିଙ୍କ ସହ। ନଇ ସାଂସଦ ଆଏ ହୈ ତୋ ନଇ ନଇ କାହାନିଆ ବି ଆଇ ହୈ। ऐसे ही सोशल मीडिया पर एक तस्वीर वायरल हो रही है जिस शख्स की तुलना पीएम मोदी से हो रही है। तबे प्रधानमंत्री नरेंद्र मोदी अत्यंत प्रताप को ऊपर भरोसा करी निज मंत्रिमंडल रे स्थान देछंती। मैं प्रताप चंद्र षडंगी ईश्वर की शपथ लेता हूँ। से होछंती ओडिसा बीजेपी रो आग धाड़ी रो नेता। प्रधानमंत्री को विश्वास जीतिथिबा प्रताप को नै गणमाध्यम माने प्रथमे सकारात्मक एवं परे नकारात्मक खबर प्रसारण करिछंती। ବିଜେପି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏଇଟା ଗୋଟେ ଦଳ, ରାଜନୈତିକ ଦଳ। ଏଠି ଜଣେ ଚା'ବାଲା ଆସିକରି ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ଏଠି ଜଣେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରୁଛି, ପ୍ରତାପ ଷଡ଼ଙ୍ଗୀ ଭଳିଆ ଲୋକ କେନ୍ଦ୍ରମନ୍ତ୍ରୀମଣ୍ଡଳକୁ ଯାଇପାରୁଛି। ତ ଏଇ ପାର୍ଟି ସମସ୍ତଙ୍କର ଲୋକଙ୍କର ପାର୍ଟି ଏଇଟା, ଏଇଟା ଏଥିରେ କିଛି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରତାପଙ୍କ ସମର୍ଥକଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ ଏହା କ'ଣ ପ୍ରତାପଙ୍କ ବିରୋଧରେ ଷଡ଼ଯନ୍ତ୍ର କି? ଦଳ ଭିତରୁ ଏଭଳି ଷଡ଼ଯନ୍ତ୍ର ହୋଇନାହିଁ ତ? ବାହାର ଦଳରୁ ଆସିଥିବା ନା ଦଳ ଭିତରେ କିଛି ନେତା ଏବେ ପ୍ରତାପଙ୍କ ମନ୍ତ୍ରୀ ହେବା ପ୍ରସଙ୍ଗକୁ ସହ୍ୟ କରିପାରୁନାହାନ୍ତି କି? ଭୁବନେଶ୍ୱରରୁ ଚିତ୍ତରଞ୍ଜନଙ୍କର, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।